ଆମେ ବିଏମ୍ସି ତରଫରେ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ, ହ୍ୱିଲ୍ ଅଫ୍ କାଇଣ୍ଡନେସ୍। ଆକ୍ଚୁଆଲି ଦେର୍ ଆର୍ ଲଟ୍ ଅଫ୍ ପିପୁଲ୍, ସେମାନେ ଯେଉଁ ପୁରୁଣା ତାଙ୍କର କ୍ଲୋଥ୍ସକୁ ଡୋନେଟ୍ କରନ୍ତି, ସୋ ଏବେ ପର୍ଯ୍ୟନ୍ତ ସେଇଟା ତା'ର କିଛି ସିଷ୍ଟମ୍ ନଥିଲା ସିଟିରେ। ସୋ ଆମେ ଗୋଟେ ସିଷ୍ଟମ୍ ବନାଇବା ପାଇଁ ଚେଷ୍ଟା କରୁଛୁ କି ଯେଉଁ ଓଲ୍ଡ କ୍ଲୋଥ୍ସ ଯିଏ ବି ଡୋନେଟ୍ କରିବେ ସେମାନେ ବିଏମ୍ସି ଥ୍ରୁ ଡୋନେଟ୍ କରିବେ। ଆଣ୍ଡ ତାପରେ ଆମର ଗୋଟେ ଏନ୍ ଜି ଓ ଏଙ୍ଗେଜ୍ କରାହେଇଛି, ସେ ଏନ୍ ଜି ଓ ମାନେ ସେ ପୁରା ସିଷ୍ଟମ୍କୁ ରନ୍ କରିବେ। ସେମାନେ ସବୁ କ୍ଲଥ୍ ରିସିଭ୍ କରିବେ, ତାକୁ କ୍ଲିନ୍ କରିବେ, ତାକୁ ଆଇରନିଂ କରିବେ, ତାପରେ ତାକୁ ସର୍ଟିଂ କରିବେ ମେନ୍ ପାଇଁ, ୱୁମେନ୍ ପାଇଁ, ଚିଲଡ୍ରେନ୍ସ କିଡ୍ସ ପାଇଁ। ଆଣ୍ଡ ତାପରେ ଆମର ଗୋଟେ ବସ୍କୁ କନ୍ଭର୍ଟ କରାହେଇଛି ଗୋଟେ ସପିଂ ରିଟେଲ୍ ସେଣ୍ଟର ଭଳିଆ, ଯେମିତି ଗୋଟେ ସପ୍ସ ଥାଏ ସେ ଭଳିଆ, ସେ ଭିତରେ ଗୁଡ଼ାଏ କମ୍ପାର୍ଟମେଣ୍ଟ କରାହେଇଛି। ଆଣ୍ଡ ତାପରେ ସେ ପୁରା କପଡ଼ା ସର୍ଟ କରିକରି ସବୁ କମ୍ପାର୍ଟମେଣ୍ଟରେ ରଖିକରି ଡିଫରେଣ୍ଟ ଲୋକେସନରେ ଆମେ ତାକୁ ପଠାଇବୁ। ଯେଉଁ ଜାଗାରେ ନିଡି ଲୋକ ରହୁଛନ୍ତି ସେ ମାନେ ତାଙ୍କର ରିକ୍ୱାୟାରମେଣ୍ଟ ହିସାବରେ ସେ ଭିତରେ କପଡ଼ା ସିଲେକ୍ଟ କରିପାରିବେ। ଆର୍ଲିଅର ଇଣ୍ଟାୟାର ଥିଙ୍ଗ ୱାଜ୍ ଲାଇକ୍ କୋଆର୍ଡିନେଟେଡ୍ ନଥିଲା, କିନ୍ତୁ ଏବେ ତାକୁ ଆମେ ପୁରା ପ୍ରସେସରେ କନ୍ଭର୍ଟ କରିକରି ଦେଉଛୁ। ଆଣ୍ଡ ଅଲମୋଷ୍ଟ ସବୁ କାମ ଆମର ୱାସିଂ ସେଣ୍ଟର, ଏନ୍ ଜି ଓ ଏଙ୍ଗେଜମେଣ୍ଟ, ସେ ଯେଉଁ ବସ୍କୁ କନ୍ଭର୍ଟ କରିବାର ଥିଲା ସବୁ କାମ ଆମେ ସାରି ଦେଇଛୁ। ଭେରି ସୁନ୍ ଏ ପୁରା ସିଷ୍ଟମ୍ ଆମେ ଭୁବନେଶ୍ୱରରେ ଆରମ୍ଭ କରିଦେବୁ।